ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ଆଜି ହେଉଛି ଶୁକ୍ରବାର ଅଗଷ୍ଟ 28 ତାରିଖ। ଦେଶ ବିଦେଶର ସମସ୍ତ ଜରୁରୀ ଖବରକୁ ମୁଁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମ୍ବର 1, ଚତୁର୍ଥ ଶ୍ରେଣୀ ବହିରେ ଭୁଲ ପାଠ। ଭାରତରେ 29 ରାଜ୍ୟ ଓ 7 କେନ୍ଦ୍ରଶାସିତ ଅଞ୍ଚଳ ଚତୁର୍ଥ ଶ୍ରେଣୀ ବହିରେ ଭୁଲ ପାଠ ପିଲାଙ୍କ ପାଇଁ ଲେଖାଯାଇଛି। ଭାରତରେ 29 ରାଜ୍ୟ ଏବଂ 7 କେନ୍ଦ୍ରଶାସିତ ଅଞ୍ଚଳ କରୋନା ପାଇଁ ରାଜ୍ୟରେ ଯଦିଓ ଏଯାବତ୍ ସ୍କୁଲ ଖୋଲିନାହିଁ, ତଥାପି ଚଳିତ 2020 ମସିହାରେ ରାଜ୍ୟ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଚତୁର୍ଥ ଶ୍ରେଣୀ ପିଲାଙ୍କ ପାଇଁ ଯେଉଁ ଆମେ ଏବଂ ଆମ ପରିବେଶ ବହି ଛାପିଛନ୍ତି ସେଥିରେ ଭୁଲ ତଥ୍ୟ ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ତ୍ରୁଟିର ତୁରନ୍ତ ସୁଧାର ପାଇଁ ପ୍ରାଥମିକ ଶିକ୍ଷକ ସଂଘ ବିଭାଗୀୟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି। ଉଲ୍ଲେଖଯୋଗ୍ୟ, ଆଜକୁ ପ୍ରାୟ ବର୍ଷକ ତଳେ ଅର୍ଥାତ 2019 ମସିହା ଅଗଷ୍ଟ 6 ତାରିଖ ଦିନ ଭାରତର ଯେଉଁ ନିଷ୍ପତ୍ତି ବିଶ୍ୱକୁ ଚକିତ କରିଥିଲା ତାହା ଥିଲା ସମ୍ବୋଧନକୁ ଧାରା 370 ଉଚ୍ଛେଦ ଏବଂ ଜାମ୍ମୁ କାଶ୍ମୀର ରାଜ୍ୟର ସ୍ୱତନ୍ତ୍ର ମାନ୍ୟତା ହଟାଇ ତାହାକୁ 2 କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରିବା। କେନ୍ଦ୍ର ସରକାରଙ୍କ ଏ ନିଷ୍ପତ୍ତି ପରେ ଭାରତ ରାଜ୍ୟର ସଂଖ୍ୟା 29ରୁ 28କୁ କେବଳ ଖସିଲା ନାହିଁ, ବରଂ ଜାମ୍ମୁ କାଶ୍ମୀର ଏବଂ ଲଦାଖ 2 କେନ୍ଦ୍ରଶାସିତ ଅଞ୍ଚଳ ବୋଲି ମାନ୍ୟତା ପାଇବା ପରେ କେନ୍ଦ୍ରଶାସିତ ଅଞ୍ଚଳର ସଂଖ୍ୟାରେ ବି ପରିବର୍ତ୍ତନ ଘଟିଲା। ନମ୍ବର 2, ନିଟ୍ ଏବଂ ଜି ପରିବେଶିକା ପରୀକ୍ଷାକୁ ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରି ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ନିଟ୍ ଏବଂ ଜି ପରୀକ୍ଷା ପ୍ରସଙ୍ଗରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୋନ୍ରେ କଥା ହୋଇଛନ୍ତି। କୋଭିଡ୍ ପରିସ୍ଥିତି ଏବଂ ରାଜ୍ୟର ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ନିଟ୍ ଏବଂ ଜି ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ମୋଦିଙ୍କ କହିଛନ୍ତି ଯେ ଓଡ଼ିଶାର କୋଭିଡ୍ ପରିସ୍ଥିତି ଓ ଆମ ରାଜ୍ୟରେ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ହେତୁ ନିଟ୍ ଏବଂ ଜି ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖାଯାଉ, କାରଣ ସ୍ଥଗିତ ନ କରାଯିବା ଦ୍ୱାରା ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିରେ ସ୍ମରଣଯୋଗ୍ୟ ଯେ 2 ଦିନ ପୂର୍ବେ ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଏକ ଚିଠି ଲେଖିଥିଲେ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହେବାକୁ ଥିବା ଜେଇ ଏବଂ ନିଟ୍ ପରୀକ୍ଷାକୁ ଘୁଞ୍ଚାଇବାକୁ ଅନୁରୋଧ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲ ନିଶଙ୍କଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ମଙ୍ଗଳବାର ଚିଠି ଲେଖିଥିଲେ। ରାଜ୍ୟର 50,000ରୁ ଅଧିକ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଇଥିବା ବେଳେ 40,000ରୁ ଅଧିକ ଛାତ୍ରଛାତ୍ରୀ ଜେଇ ମେନ୍ ପରୀକ୍ଷା ଦେବେ। ଏଥିଲାଗି ରାଜ୍ୟରେ ମାତ୍ର 7ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି, ଫଳରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏକତ୍ର ହେବେ ଓ କୋଭିଡ୍ ସଂକ୍ରମଣ ଆଶଙ୍କା ବୃଦ୍ଧି ପାଇବ ଏବଂ ମହାମାରୀକୁ ଦୃଷ୍ଟିରେ ରଖି ଏହି ବିପଦ ହୁଏ, ତେଣୁ ପରୀକ୍ଷା ଘୁଞ୍ଚାଇବା ଜରୁରୀ ବୋଲି ସେ ଦର୍ଶାଇଥିଲେ। ବହୁ ଛାତ୍ରଛାତ୍ରୀଙ୍କ ଘର ପରୀକ୍ଷା କେନ୍ଦ୍ରଠାରୁ ବହୁ ଦୂରରେ, ରାଜ୍ୟର ଏହିପରି ଅଞ୍ଚଳରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇପାରନ୍ତି। ଏହି ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ବହୁତ ଦୂର ଯାତ୍ରା କରିବାକୁ ପଡ଼ିବ, ଏବେ କରୋନା ସଂକ୍ରମଣ ହେତୁ ଏହା କଷ୍ଟକର ହେବ, ତେଣୁ ସେମାନେ 2-3 ଘଣ୍ଟା ଯାତ୍ରା କରି ପରୀକ୍ଷା କେନ୍ଦ୍ରରେ ପହଞ୍ଚି ପରୀକ୍ଷା ଦେଇ ପୁଣି ସେହିଦିନ ସେପରି ଘରକୁ ଫେରିପାରିବେ, ସେଥିପ୍ରତି ଧ୍ୟାନ ଦିଆଯିବ ଦରକାର ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଥିଲେ। ଉଲ୍ଲେଖଯୋଗ୍ୟ, ଏନ୍ଇଟି ଯଥାକ୍ରମେ ସେପ୍ଟେମ୍ବର 1ରୁ 6 ଏବଂ ସେପ୍ଟେମ୍ବର 13ରୁ ବୈଷୟିକ ଏବଂ ଡାକ୍ତରୀ ପାଠ୍ୟକ୍ରମରେ ଆଡ଼ମିସନ୍ ପାଇଁ ଜେଇ ଏବଂ ନିଟ୍ ପରୀକ୍ଷା କରିବାକୁ ଯୋଜନା କରିଛି। ଏହି ବର୍ଷ ଓଡ଼ିଶାର 50,000ରୁ ଅଧିକ ଛାତ୍ର ନିଟ୍ ଏବଂ ପ୍ରାୟ 40,000 ଛାତ୍ରଛାତ୍ରୀ ଜେଇ ମେନ୍ ପରୀକ୍ଷା ଦେବେ। ନମ୍ବର 3, ସେପ୍ଟେମ୍ବର 1ରୁ ଧର୍ମଘଟ କରିବେ ଓଲା ଉବର ଚାଳକ। ବିଭିନ୍ନ ଦାବି ନେଇ ଟ୍ୟାକ୍ସି ଆଗ୍ରିଗେଟର କମ୍ପାନୀ ଓଲା ଏବଂ ଉବର ଚାଳକମାନେ ଆସନ୍ତା ସେପ୍ଟେମ୍ବର 1ରୁ ସାରା ଦେଶରେ ଧର୍ମଘଟ ଡାକରା ଦେଇଛନ୍ତି। ଏହାଫଳରେ ସାଧାରଣ ଛାତ୍ରଛାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ସର୍ବୋଦୟ ଡ୍ରାଇଭର ସଂଘର ସଭାପତି କମଲଜିତ ସିଂ ଗିଲ୍ କହିଛନ୍ତି ଯେ ସରକାର ଯଦି ସେମାନଙ୍କ ଦାବି ନ ମାନିବେ ତେବେ ଓଲା ଉବର ଚଳାଉଥିବା ପ୍ରାୟ 2 ଲକ୍ଷ ଚାଳକ ଆସନ୍ତା ସେପ୍ଟେମ୍ବର 1ରେ ରାସ୍ତାକୁ ଓହ୍ଲାଇବେ। ନମ୍ବର 3, ଗାଡ଼ି ଚଳାଇବା ବେଳେ ଇୟରଫୋନ୍ ବ୍ୟବହାର କଲେ ବାତିଲ ହେବ ଲାଇସେନ୍ସ। ମୋବାଇଲ ଇୟରଫୋନ୍ ବ୍ୟବହାରକାରୀମାନେ ସାବଧାନ, ଗାଡ଼ି ଚଳାଇବା ବେଳେ ଇୟରଫୋନ୍ ବ୍ୟବହାର କରି ଧରାପଡ଼ିଲେ ବାତିଲ ହୋଇପାରେ ଡ୍ରାଇଭିଂ ଲାଇସେନ୍ସ। ଏନେଇ ପରିବହନ ଆୟୁଷ ସ୍ୱତନ୍ତ୍ର ନିର୍ଦ୍ଦେଶନାମା RTO ଟ୍ରାଫିକକୁ ଦେଇଛନ୍ତି। ଏହି ନିର୍ଦ୍ଦେଶକୁ ଗୁରୁତ୍ୱର ସହ ନେଇଛନ୍ତି କମିଶନରେଟ୍ ପୋଲିସ। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ
ଚଢ଼ଉ ପାଇଁ ଯୋଜନା ହୋଇଛି। ପ୍ରଥମ ଥର ପାଇଁ ଇୟରଫୋନ୍ ବ୍ୟବହାର କଲେ ଜୋରିମାନା ସହ ଲାଇସେନ୍ସ ବାତିଲ ହେବ ବୋଲି କମିଶନରେଟ୍ ଟ୍ରାଫିକ୍ ପୋଲିସ ଘୋଷଣା କରିବା ସହ ଏ ନେଇ ବିଭିନ୍ନ ସ୍ଥାନରେ ହୋର୍ଡିଂ ଜରିଆରେ ସଚେତନ କରାଇଛି। ମୋଟରଯାନ ଆଇନ ଦଫା 184 ଫଳରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ନମ୍ବର 5 ଟୋଲ୍ ଫ୍ରି ପ୍ଲାଜରେ ରିହାତି ଫାଷ୍ଟ୍ୟାଗ୍ ବାଧ୍ୟତାମୂଳକ। ଦେଶର ଜାତୀୟ ରାଜପଥଗୁଡ଼ିକରେ ଥିବା ପଥକର ଆଦାୟ କେନ୍ଦ୍ର ବା ଟୋଲ୍ ଫ୍ରି ପ୍ଲାଜଗୁଡ଼ିକରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଗାଡ଼ି ଚଳାଇବାମାନଙ୍କ ପାଇଁ ଫାଷ୍ଟ୍ୟାଗ୍ ବ୍ୟବହାରକୁ ବାଧ୍ୟତାମୂଳକ କରିଛନ୍ତି। ଏହାଫଳରେ ଗାଡ଼ି ଚାଳକମାନେ ଫେରନ୍ତା ଯାତ୍ରାରେ ରିହାତି ସମେତ ଅନ୍ୟ ସମସ୍ତ ପ୍ରକାର ସୁବିଧା ପାଇପାରିବେ ବୋଲି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ପ୍ରକାଶିତ ଏକ ଗେଜେଟ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ଜାତୀୟ ରାଜପଥରେ ପ୍ରତ୍ୟେକର ନିର୍ଦ୍ଧାରଣ ଏବଂ ଆଦାୟ ସଂକ୍ରାନ୍ତ 2008 ମସିହାର ଆଇନରେ ପରିବର୍ତ୍ତନ କରାଯାଇଛି। ତେଣୁ ଏବେ ଯାନବାହନ ଚଳାଚଳମାନଙ୍କୁ ଫେରିବାର 24 ଘଣ୍ଟା ମଧ୍ୟରେ ରିହାତି ସୁବିଧା ହାସଲ କରିବା ଓ ଅନ୍ୟାନ୍ୟ ସମସ୍ତ ସ୍ଥାନୀୟ କାରଛାଡ଼ ଏବଂ ଅନ୍ୟାନ୍ୟ ସୁବିଧା ପାଇବା ପାଇଁ ଫାଷ୍ଟ୍ୟାଗ୍ ବ୍ୟବହାରକୁ ବାଧ୍ୟତାମୂଳକ କରାଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ହୋଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଶେୟାର କରିବେ। ରହୁଛି, ଧନ୍ୟବାଦ।